କୁହ ହେ ଧାର୍ମିକ କଣ? ଯିଶୁ ହିଁ ଶାନ୍ତିର ଜନ, ଯିଶୁ ହିଁ ମୁକ୍ତିର ଧାମ। ତାଙ୍କ ବିନା ନାହିଁ ଆମ ନାସିକା କାମ। ହୋ ହୋ ଯିଶୁ ହିଁ ଶାନ୍ତିର ଜନ, ଯିଶୁ ହିଁ ମୁକ୍ତିର ଧାମ। ତାଙ୍କ ବିନା ନାହିଁ ଆମ ନାସିକା କାମ। ଓହୋ ଯିଶୁ ହିଁ ଶାନ୍ତିର ଜନ, ଯିଶୁ ହିଁ ମୁକ୍ତିର ଧାମ। ତାଙ୍କ ବିନା ନାହିଁ ଆମ ନାସିକା କାମ। ত্রিভুবন কর্তা ସେହି ତ ପରମ ଅନନ୍ତ ଅସୀମ। ତାଙ୍କ ପରାକ୍ରମ ପାପୀ ଜନ ପାଇଁ ସେହି ତ ଶରଣ। ମିଳିଯାଏ କ୍ଷମା ସମର୍ପିଲେ ମନ। ହୋ ତ୍ରିଭୁବନ କର୍ତ୍ତା ସେହି ତ ପରମ ଅନନ୍ତ ଅସୀମ। ତାଙ୍କ ପରାକ୍ରମ ପାପୀ ଜନ ପାଇଁ ସେହି ତ ଶରଣ। ମିଳିଯାଏ କ୍ଷମା ସମର୍ପିଲେ ମନ। ହୋ ଯିଶୁ ହିଁ ଶାନ୍ତିର ଜନ, ଯିଶୁ ହିଁ ମୁକ୍ତିର ଧାମ। ତାଙ୍କ ବିନା ନାହିଁ ଆମ ନାସିକା କାମ। ହୋ ହୋ ଯିଶୁ ହିଁ ଶାନ୍ତିର ଜନ, ଯିଶୁ ହିଁ ମୁକ୍ତିର ଧାମ। ତାଙ୍କ ବିନା ନାହିଁ ଆମ ନାସିକା କାମ। ସୁସମାଚାରର ବାର୍ତ୍ତା ଯେ ଆମ କହିଯାଏ ଆଜି କୋଣ ଅନୁକୋଣ। ବିଶ୍ୱାସୀ ଯେ ଆମେ ତାଙ୍କ ଅନୁଗ୍ରହର, ଜଣାଇବା ଜଗତେ ଶୁଭ ସମାଚାର। ହୋ ସୁସମାଚାରର ବାର୍ତ୍ତା ଯେ ଆମ କହିଯାଏ ଆଜି କୋଣ ଅନୁକୋଣ। ବିଶ୍ୱାସୀ ଯେ ଆମେ ତାଙ୍କ ଅନୁଗ୍ରହର, ଜଣାଇବା ଜଗତେ ଶୁଭ ସମାଚାର। ହୋ ହୋ ଯିଶୁ ହିଁ ଶାନ୍ତିର ଜନ, ଯିଶୁ ହିଁ ମୁକ୍ତିର ଧାମ। ତାଙ୍କ ବିନା ନାହିଁ ଆମ ନାସିକା କାମ। ହୋ ହୋ ଯିଶୁ ହିଁ ଶାନ୍ତିର ଜନ, ଯିଶୁ ହିଁ ମୁକ୍ତିର ଧାମ। ତାଙ୍କ ବିନା ନାହିଁ ଆମ ନାସିକା କାମ।